ଅନେଶତ ପର୍ଯ୍ୟନ୍ତ ସବୁ ସଂଖ୍ୟାର ବର୍ଗମୂଳ। ମନେକର ଆମେ ଗୋଟେ ସଂଖ୍ୟା ନେବା 98 ର ସ୍କୋୟାର। ଆଗ ସ୍କୋୟାର ମାନେ ଜାଣିଛୁ ସବୁ ଆମେ 8 ର ସ୍କୋୟାର କେତେ 64 64। ତାପରେ ଦେଖିବା ଏଇ ଦୁଇଟା ସଂଖ୍ୟା ଗୁଣିଦେବା। ପ୍ରଥମେ କେତେ ହେବ 9 ଅଷ୍ଟନା 72 72 ପୁଣି ଥରେ ଦୁଗୁଣେ ऊपर स्क्वायर ଅଛି ନା ଦୁଗୁଣେ ତାପରେ 72 ଦୁଗୁଣେ 144। ଗୋଟେ ସଂଖ୍ୟା ଛାଡି লিখিବା ଗୁଣନ କରିକା ତାହେଲେ 144 ହେଇଗଲା। ତାପରେ ଲାଷ୍ଟ কি ଅଛି 9 ତାହେଲେ 9 ର स्क्वायर बाहर କରିବା 9 ର स्क्वायर କେତେ 9 9 81। ଦେଖିଦେବା ଗୋଟେ ସଂଖ୍ୟା ଛାଡି ପୁଣି ଥରେ 81। ଏବେ प्लस कर दो 4 को 4 रो बोलेला 6 4 10 शून्य रखनेला 1 4 1 5 1 6 8 1 9।